ଏଇଠି ଭାଇ ଆମ ସାନ ଭାଇମାନେ ଫ୍ରଣ୍ଟ କ୍ୟାମେରାରେ ଫଟୋ ଉଠାଉଛନ୍ତି, ମୁଁ ଭାଇ ଭିଡ଼ିଓ ରେକର୍ଡ଼ିଂ କରୁଛି, ସେମାନେ ଫଟୋ ଉଠାଉଛନ୍ତି, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ଏବେ ଭାଇ ଭୋଜି ଘରକୁ ଟିକେ ଯିବା, କିଏ କ'ଣ କରୁଛି ତାହା ଟିକେ ଆମେ ଦେଖିବା ଆଉ ଜାଣିବା। ମୁଁ ଭାଇ ଏବେ ଭୋଜି ଘରକୁ ଚାଲି ଯାଉଛି, ଆପଣ ଦେଖନ୍ତୁ ମୁଁ ଭାଇ ଧୀରେ ଧୀରେ ଚାଲିଯିବି, କାହିଁକିନା ମୁଁ ଜଣେ ଛୁଟା ଏବଂ କେପା ଅଛି। ଏବେ ଭାଇ ମୁଁ ଭୋଜି ଘରକୁ ଚାଲି ଯାଉଛି, ଭାଇ ଯାଉଛି। ମୁଁ ଭାଇ ଭୋଜି ଘରକୁ ଗଲା ପରେ କାହାକୁ କିଛି କହିବି ନାହିଁ, ଧୀରେ ଶୁଣିବି ଭାଇ। ଆମ ବନ୍ଧୁମାନେ ଆସିଛନ୍ତି, ସେଇଥିପାଇଁ ଭାଇ ମୁଁ କିଛି କହିବି ନାହିଁ, ବନ୍ଧୁମାନଙ୍କର କଥା ଟିକେ ଶୁଣିବା ଭାଇ, କାହିଁକିନା ଭାଇ ଆମେ ଶୁଣିଲେ ସବୁକିଛି ଜାଣିପାରିବା, ସେଇଥିପାଇଁ ଭାଇ ମୁଁ କାହାକୁ କିଛି କହିବି ନାହିଁ। ମୁଁ ଭାଇ ଯାଉଛି, ଏବେ ଗଲା ପରେ ମୁଁ ଧୀରେ ରହିବି ଭାଇ। ହଉ ଭାଇ, ମୁଁ କାହାକୁ କିଛି କହିବି ନାହିଁ, ମୁଁ ଯାଇକି ଧୀରେ ରହିବି ଭାଇ। ଗଳି ଭାଇ ପ୍ରବଳ ହେଉଛି, ସେଇଥିପାଇଁ ମୁଁ କାହାକୁ କିଛି କହିବି ନାହିଁ ଭାଇ, ଧୀରେ ଟିକେ ଶୁଣିବା ଆଉ ଆମେ ଜାଣିବା ଭାଇ। ଏଇ ସାର୍ ଟିକେ ଦେଖୁନ, ଦେଖ ଦେଖ, ଯାହା ହଉ ସାର୍ ଆପଣ ତ ଦେଖିଲେ, ମୁଁ ଟିକେ ଆଗକୁ ଯାଉଛି। ନମସ୍କାର, ଲୁଗାଟା ଆରମ୍ଭ କର, ଏ ଜଣେ ଆସିଦେଲେ ଦିଅ, ହେଲେ ଡାଲମାକୁ ରଖିବି ନାହିଁ ହାତେ। ହାଏ ଏଡ଼ି ଭାଇ, ଆମର ଏପଟେ ପ୍ରବଳ ଗହଳି ଅଛି, ଆମ ଚାଚା ଏପଟେ ଆସିପାରିଲି ନାହିଁ, ଏପଟେ ଆସି ଯାଉଛି ଭାଇ। ଏ ଚାଚା ଏପଟେ ଆଉଛୁ କି? ମାଇ ଆସିନା ଆଉ
ଏବେ ଭାଇ ଆମେ ବୁଝି ଛାଡ଼କୁ ଟିକେ ଚାଲିଯିବା। ଭାଇ ମୁଁ ଆସିଲି, କେତେ ଗହଳି ଅଛି ତା ଟିକେ ଆମେ ଦେଖିବା। ଭାଇ ଭାଇ ପ୍ରବଳ ଗହଳି ଅଛି ବୋଧେ, କାହିଁକି ନା ଭାଇ ପ୍ରବଳ ଗହଳି ଜାଗାରେ କାମ ଠିକ୍ସେ ଯାଏ ନାହିଁ, ଏଠି ଯାଉଛି କି ନାହିଁ ଭାଇ ତା ଟିକେ ଆମେ ଦେଖିଦେବା ଆଉ ଜାଣିବା। ଭାଇ ଠିକ୍ସେ ସୁରୁଖୁରୁ ହେଉଛି କି ନାହିଁ ଭାଇ ଆମେ ଦେଖିବା ଆଉ ଜାଣିବା। ଭାଇ ହଉ ଭାଇ ଆମେ ଦେଖିନେବା, ମୁଁ ଧୀରେ ରହୁଛି। କିଆଡ଼ରେ ସାଇଡ଼ ହେଉଥିବେ ଦେଖେ ଇଆଡ଼େ ଟିକେ, ହେ ଇଆଡ଼େ ଦେଖିଲେ ସିନା ହବ ଭାଇ, ଆଡ଼େ ଲୋକମାନଙ୍କୁ ଦେଖେ ବୋଲି କହୁଛୁ ତ। ହଉ ମୁଁ ଦେଖେଇ ଦେଉଛି, ମୁଁ ବି ଦେଖୁଛି ଭାଇ ଦେଖିଦେବେ ଇପଟେ ଦେଖିବେ ସେପଟେ କି କାହିଁ ଦେଖୁଛୁ, ହେ ମୁଁ ବୁଲେଇ ଯାଉଛି ତୁ ଦେଖୁନୁ, ଦେଖିଲେ ସିନା ଜାଣିବୁ। ଏଠି ଟୋଟ ସବୁ ଭାତ ଧରିକି ଦିଏ ଆଣି, ତୁ ଦେଖୁନୁ ଏଠି ଟୋଟ ଏଠି ଆମର ଉଲ୍ଲା ସରପଞ୍ଚ କିଆଡ଼େ ଆସୁଛି, କିନ୍ତୁ ଦେଖିଲା ପରେ ଦେଖୁନାହିଁ ଭାଇ, ଏପଟେ ସେପଟେ ଦେଖୁଛି, ମୋତେ ଦେଖିଦେଉଛି ହେଲେ ବି ଜାଣୁନାହିଁ, ଜାଣୁ ଜାଣୁ ନ ଜାଣିଲା ପରି ହେଉଛି ଭାଇ ଆମ ଚାଚା। ଚାଚା ସେପଟକୁ ଯାଏ, ଏପଟକୁ କାହିଁ ଦେଖୁଛି, କାହିଁ ଆମ ଆଡ଼େ ଆଉଛି ହଉ ଭାଇ ଆମେ ଏପଟେ ଅଛୁ, ଆମେ କ'ଣ କରିବୁ କ'ଣ ନାହିଁ ମୁଁ ଧୀରେ ଖାଇଯିବି ଭାଇ। ଏପଟେ ଜନସଂଖ୍ୟା କମିଲେ ଆମେ ଯିବୁ ଭାଇ ଖାଇବା ପାଇଁ, ତେଣୁ ଭାଇ ମୁଁ ରହୁଛି। ହଉ ଭାଇ ଆମ ସାନ ଭାଇ ଆଉ ଆମ ପୁତୁରା ପାଣି ଟଣାଟଣି କରୁଛନ୍ତି, ଆଉ ମୁଁ ଦେଖେଇ ଦେଉଛି ଆମ ପୁତୁରା ଏପଟେ ଟିକେ ଦେଖା କହୁଛି ଭାଇ, ମୁଁ ଦେଖେଇଦେବି। ଆମ ପୁତୁରା ଏବେ ଟାଣୁଛନ୍ତି, ପୁତୁରାର କାମ ଟିକେ ଦେଖିଦେବା ଭାଇ। ଏଠି ଆମ ପୁତୁରା ଟାଣୁଛନ୍ତି, ମୁଁ ଧୀରେ ଧୀରେ ଦେଖେଇ ଦେଉଛି ଭାଇ। ଏଠି ବାଲ୍ଟି ଭିତରକୁ ପକେଇଲେଣି ଭାଇ, ଏଇଟା ତ ବାଲ୍ଟି ନୁହେଁ ଡବା। ହଉ ଭାଇ ବାଲ୍ଟି ହଉ କି ଡବା ହଉ ତ ଆମ ପୁତୁରା ପକେଇଦେଲେ, ଧୀରେ ଧୀରେ ଟାଣିବେ, ତାପରେ ମୁଁ ଧୀରେ ଆଉଟ୍ ସାଇଡ଼୍କୁ ଯିବି ଭାଇ। ଦେଖନ୍ତୁ ଆମ ପୁତୁରା ଟାଣିଦେଲେ, ଏଠି ମୁଁ ଦେଖେଇଦେଲି ପୁତୁରାର ଦେହ ଦେଖ, ହା ହା ହେଉଛନ୍ତି, କାହିଁକି ଭାଇ ପୁତୁରା ହା ହା ହେଉଛୁ, ହସି ଦେଉଛୁ ହସି ହଉଛନ୍ତି। ଏଇଟା ଭାଇ ପିଇବା ପାଇଁ କରାହେଉଛି, ପୁଣି ଆମ ସେପଟକୁ ଯିବା କେଉଁଠି ଧୁଉଛନ୍ତି ଦେଖ ଭାଇ, ଏଠି ଧୂଆଁ ଧୁଇଁ କରାହେଉଛି ଆଉ ସେ ଜାଗାରେ ପିଆଯାଉଛି ଭାଇ ପାଣି ପିଇବାକୁ, ଏତେ ଖରାରେ ପିଇବାକୁ ତ ଯୋଗ୍ୟ ଭାଇ, ପିଇବାକୁ ନିହାତି ଦରକାର ଭାଇ। ମୁଁ ଧୀରେ ଧୀରେ ଯିବି ଏପଟେ ଭାଇ, ହାତ ଧୂଆଁ ଧୁଇଁ କରିବି ଆଉ ଧୀରେ ବସିଯିବି, ମୋତେ ବି ଭୋକ ଲାଗିଲାଣି ଭାଇ। ହଉ ଭାଇ ଧୀରେ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଆଉ
ମୁଁ ବି ଆପଣଙ୍କ ସାଙ୍ଗରେ ଅଛି। ଏଇ ଆମ ଝିଅ ଦେଖ ଏମିତି ଇଏ କର ଆଉ ଭିଡ଼ିଓ ଅପଲୋଡ଼ କର ବୋଲି ମୋତେ କହୁଛି ଭାଇ। ହଉ ଭାଇ ଦେଖିବା ଦୁଇରେ। ମୁଁ ତ ଭାଇ କେତେ ଭିଡ଼ିଓ ପକେଇଲେଣି, ମୋତେ ମୋ ପାଇଁ ସକ୍ସେସ ହେଉନା ଭାଇ। ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ଭାଇ, ଆପଣ ତ ଏପର୍ଯ୍ୟନ୍ତ ଦେଖିସାରିଲେଣି ଭାଇ ମୋର। ଭାଇ ଭିଡ଼ିଓ ସକ୍ସେସ ହେଉ କି ନ ହେଉ ମୁଁ ସଦାବେଳେ ଭିଡ଼ିଓଟିକୁ ଅପଲୋଡ଼ କରିବି। ଆପଣ ଦେଖନ୍ତୁ କି ନ ଦେଖନ୍ତୁ ଭାଇ, ମୋର କିନ୍ତୁ ଯାଏ ଆସେ ନାହିଁ, ମୁଁ କିନ୍ତୁ ପକେଇବା କଥା ପକେଇବି ଭାଇ। ହଉ ଭାଇ ଆମେ ଖାଉଛୁ, ମୁଁ ମୋ ଚାଚା କହୁଛି, ଚାଚା ଏଇପଟେ ଦେଖେ ଟାଟା କରେ ଆମ ଭାଇମାନଙ୍କୁ। ଏମିତି ଭାଇ ଆମ ଚାଚାକୁ ମୁଁ କହିଦେଉଛି, କିନ୍ତୁ ଆମକୁ ଖଲି ଖଲି ଆଉ ଚକୁନି ଦିଆହେଇଛି, କିନ୍ତୁ କିଛି ଆଇଟମ୍ ଦେଖାଯାଉନି ଭାଇ। ଏ ଡି ଭାଇ ମୋର ଖଲି ଚକୁନି ଆପଣ ଦେଖନ୍ତୁ ଭାଇ, କିନ୍ତୁ ଧୀରେ ଆଣିବେ ଆଉ ଆମେ ବି ଧୀରେ ଖାଇଦେବୁ ଭାଇ। ଭାଇ ମୁଁ ରଖୁଛି ରଖୁଛି କହିଲି ଭାଇ, ଟିକେ ଭୁଲ ହୋଇଗଲା। ଏଠି ଆମର ଚାଚା କିଏ କି ନାଗ ଭାଇ ଏବେ ଖଟା ବାଣ୍ଟୁଛନ୍ତି, ଆମେ ଟିକେ ଦେଖିଦେବା ଭାଇ। ଏଠି ଆମ ଚାଚା ଏଠି ଆମ ପୁଆଇଲା ଭାତ ଦେଲା ଆଉ ଗଲା ଭାଇ। ମୁଁ ଭାଇ ଏବେ ଭିଡ଼ିଓଟି ରଖିଦେଉଛି। ହଉ ଭାଇ ଆମକୁ ସବୁ ଆଇଟମ୍ ଦିଆ ହେଲାଣି, ମୁଁ ଧୀରେ ଖାଇବି କିନ୍ତୁ ଦେଖେଇ ଦେଉଛି ଟିକେ, ଆପଣ ଦେଖନ୍ତୁ ବୋଲିକି ଭାଇ। ହଉ ଭାଇ ରଖିଦେଉଛି ମୁଁ। ଆମ ନନ୍ଦିକର ଭାଇ ମାଂସ ବାଣ୍ଟୁଛନ୍ତି, କ'ଣ କି ଏଇଟା କହିବେ, ମଟନ ମଟନ ବାଣ୍ଟୁଛନ୍ତି ଭାଇ। ହଉ ବାଣ୍ଟନ୍ତୁ ଆମେ ଖାଇଦେବା ଭାଇ। ମୋର ଭାତ ପ୍ରବଳ ଗରମ ଥିଲା ଭାଇ, ସବୁ ସବୁ କିନ୍ତୁ ଇଏ କରିଦେଇଛି, ଆଉ ଧୀରେ ଖାଇବି ଭାଇ, ଆପଣ ଦେଖିନିଅନ୍ତୁ ମୁଁ ଏବେ ଖାଇଦେଉଛି। ହଉ ଭାଇ ରଖୁଛି ଭାଇ, ରଖିଦେଲି। ରଖିଦେଉଛି ଆମ ପୁଅ ବ୍ୟସ୍ତ ହେଲାଣି, ସନ୍ଧ୍ୟା ହେଲା ଘରକୁ ଯିବୁ ଆମେ, ଘରକୁ ଆମେ ଯାଉଛୁ ଭାଇ, ପୁଅ ଯାଇକି ଶୋଇବ, ତେଣୁ ଭାଇ ମୁଁ ରଖିଦେଉଛି।